ଏଠି ଆହୁରି ନଟା ଭିତରେ କି ମଶା କାମୁଡ଼ା ଖାଉଛୁ ନା କି କରୁଛ? ପିଜୁଳି ପାଚିଛି ଆସ ଦେଖ। ଇଆଡ଼େ ଗଲା ଦେଖ। ଯୋଡ଼ା ଗଛ ତଳେ ପେଡ଼ା ଗଛ, ପେଡ଼ା ଗଛରେ ପାକିଛି ପେଡ଼ା। ପେଡ଼ା ପିଜୁଳି ଆଉ ଇଂଲିଶରେ କି କୁହ? ଇଂଲିଶ ପାଠ ମନେ ନାହିଁ ପଢ଼ି। ଅଙ୍ଗନବାଡ଼ି ଫେରିଲୁ ଫେର୍ ତୁମେ ଯଦି ଇଂଲିଶ ପାଠ ପଚାରିବ ମାନେ ଆଉ ମିଠା ପେଡ଼ା। अच्छा हमको सिखा रिया है। ଆଚି ଗଲାନି ପୁରା ଛୋଟିଆ ଛୋଟିଆ ହେଇଛି ଅଧା ବଡ଼ ହେଇଛି ମିଠା ମିଠା ଲାଗୁଛି ଆଉ ଟିକେ ଦାଗ ହେଇଯାଇଛି ଦେଖ ତଣ୍ଟି ଫଣ୍ଟି। ଦାଗ ଟିକେ ବର୍ଷା ଦିନଟା ତ ସବୁ ପାଚି ପୁଚା ଯାଇଛି ଦେଖୁନୁ ଏଗା ସବୁ ଖାଇ ଖୁଆ ଦେଲେନି ଚଢ଼େଇ ମାନେ। ଚଢ଼େଇ ବି ଅଧା ଖାଉନା ତମେ ସବୁ ଖାଉଛ। ଏ ଜନ୍ଦା ମାନେ ବି ଖାଇ ଦଉଛନ୍ତି।